ଓ କହିଲୁ ବାବା ବାବା ଜେଜ ହଁ କହିଲୁ ବାବା ନାଇଁ କହୁନୁ ବାବା ମା ହଁ ମା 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 କହୁନୁ କହୁନୁ ମା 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 କହୁନୁ ବାବା ଏଇ ପୁଅ କଣଟା କହିଲୁ ବାବା କହିଲୁ ବାବା ବାବା ପୁଅ କାଉ କେମିତି ବୋବେଇବ ଆଉ ହମା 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 ମା ମା ଆଉ କହିଦେଉଛି ଡାଇରେକ୍ଟ ଗୋଟେ କଥା ଆପଣ ଚାକିରି କରିବା କଥା ନା ଏମିତି ପାଠ ପଢ଼ିକି ସେଇଟା ତ ଗଭର୍ଣ୍ଣମେଣ୍ଟ ଚାକିରି କଥା ନା ପ୍ରାଇଭେଟ୍